ଆପଣ ମୋ ବସ୍ରେ ଯାତ୍ରା କରନ୍ତି କି? ଯଦି ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ଯାତ୍ରାକୁ ଆମେ ଆଉ ଟିକିଏ ସରଳ କରିଦେବୁ, କାରଣ କ୍ରୁଡ୍ ପକ୍ଷରୁ ଯେଉଁ ଆପ୍ଲିକେସନ୍ ଆସିଛି ମୋ ବସ୍ ଆପ୍ଲିକେସନ୍, ତା ଆପଣ ଯାତ୍ରାକୁ ଅତି ସହଜ କରିଦେବ। ଏବେ ଆମେ ଅଛୁ ପଟିଆ ଛକରେ ଅଛୁ, ବସ୍ରେ ଆମେ ଏଇଠୁ ଯିବୁ ଜାଭିୟର ଛକ ଯାଏଁ। ବସ୍ କେଉଁ ବସ୍ ଆସୁଛି, କେତେବେଳେ ଆସୁଛି ତାହା ଜାଣିବା। ଯେଉଁ ମୋ ବସ୍ର ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ମୁଁ ଇନଷ୍ଟଲ୍ କରିଛି ମୋ ମୋବାଇଲ୍ରେ, ଆଉ ଏଠି ମୋର ସବୁ ଡାଟା, ନାଁ, ଇମେଲ୍ ଆଇ ଡ଼ି ସବୁ ଦେଲା ପରେ ଏଇଠୁ ଆସିଯାଉଛି କି କେଉଁଠି ବସ୍ ଅଛି। ବସ୍ ଏରାଉଣ୍ଡ ୟୁ, ମୋ ଆଖପାଖରେ ବସ୍ କେଉଁଠି ଅଛି ତାହା ଆସିଯାଉଛି, ଆଉ ଲୋକେସନ୍ ଗୋଟେ କ୍ଲିକ୍ କଲା ବେଳକୁ ଲୋକେସନ୍ରେ ଜଣା ପଡ଼ିଯାଉଛି କି ମୋ ବସ୍ ଏବେ କେଉଁଠି ଅଛି। ମୁଁ ଯେଉଁ ବସ୍ରେ ଯିବା ପାଇଁ ଯାଉଛି ସେ ବସ୍କୁ କ୍ଲିକ୍ କଲି, ଆଉ ଏଇଠୁ ଗୋଟେ ପରେ ଗୋଟେ ଦେଖାଉଛି ବସ୍ଟି କାନନ ବିହାର ପାଖାପାଖି ଅଛି, ତା ଅର୍ଥ ଅଳ୍ପ ସମୟରେ ବସ୍ ପହଞ୍ଚିଯିବ। ବସ୍ ପହଞ୍ଚିଲା ପରେ ଆମେ ପୁଣି ଏଇ ଆପ୍ଲିକେସନ୍ରେ ହିଁ ଟିକେଟ୍ କରିବା। ଆପଣ ପାଖରେ ପଇସା ଥାଉ ନଥାଉ ଆପଣଙ୍କର ପର୍ସରେ, କିନ୍ତୁ ଆପଣ ଯାତ୍ରା କରିବେ ଆଉ ଏଇ ଆପ୍ଲିକେସନ୍ ମାଧ୍ୟମରେ। ଏବେ ବସ୍କୁ ଆମେ ଅପେକ୍ଷା କରୁଛୁ। ଅନେକ ସମୟରେ ଯାତ୍ରୀ କହନ୍ତି କି ଆମ ପାଖରେ ପଇସା ନାହିଁ, ବା ଅନେକ ଜାଗାରେ ଏମିତି ଥାଏ କି ଚେଞ୍ଜ ପଇସା ମଧ୍ୟ ନଥାଏ, କିନ୍ତୁ ସେ ସମସ୍ୟାର ସମାଧାନ ମଧ୍ୟ ଏବେ ଆପଣ ବସ୍ରେ କରିପାରିବେ। ଏଇଠି ଗୋଟେ ଅପ୍ସନ୍ ଅଛି, ଯେତେବେଳେ ଆମେ ବସ୍ରେ ଚଢ଼ିସାରିଛୁ ଏବେ ଟିକେଟ୍ କିଣିବା, ଏଇଠି ଗୋଟେ ଅପ୍ସନ୍ ଅଛି ବାଏ ଟିକେଟ୍ ଲେଖାଯାଇଛି, ଆଉ ଇଏ ବାଏ ଟିକେଟ୍କୁ ଆମେ କ୍ଲିକ୍ କଲେ ଏଇଠି ଅପ୍ସନ୍ ଆସିଯିବ କି ଆପଣ କେମିତି ଟିକେଟ୍ କରିପାରିବେ। ଆପଣ ବାଏ ଟିକେଟ୍ରେ କ୍ଲିକ୍ କଲା ପରେ ଏଣ୍ଟର ଷ୍ଟାର୍ଟ ଷ୍ଟପ୍ ଏଣ୍ଟର ଏଣ୍ଡ ଷ୍ଟପ୍, ଯାହାର୍ଥ ଆପଣ ଯେଉଁଠୁ ଯାତ୍ରା ଆରମ୍ଭ କରୁଛନ୍ତି ଆଉ ଯେଉଁଠୁ ଯାତ୍ରା ଶେଷ କରିବେ ତାହା ଆପଣ ଏଇଠି ଅପ୍ସନ୍ ଦେବେ। ଯେମିତିକି ଆମେ ପଟିଆ ଛକରୁ ଯାତ୍ରା କଲୁ, ତ ଏଇଠି ପଟିଆ ଛକ, ପଟିଆ ସ୍କୋୟାର ଆମେ କ୍ଲିକ୍ କରୁଛୁ। ଆମେ ଯିବୁ ଆଗକୁ ଯେଉଁ ଅପ୍ସନ୍ ସବୁ ରହିଛି ଏଇଠି, ଯେମିତି ନୀଳାଦ୍ରି ବିହାର, ଓମଫେଡ୍ ସ୍କୋୟାର, ଜାଭିୟର ସ୍କୋୟାର, ଆମେ ଜାଭିୟର ସ୍କୋୟାରକୁ କ୍ଲିକ୍ କରୁଛୁ। ଏଇଠୁ ଜାଭିୟର ସ୍କୋୟାର, ୟାପରେ ନେକ୍ସଟ ଅପ୍ସନ୍ ଅଛି, ତାପରେ ପଇସାର ଅପ୍ସନ୍ ମଧ୍ୟ ଆସିଯିବ। ପଟିଆ ଛକରୁ ଆପଣ ଜାଭିୟର ଯିବା ପାଇଁ ହେଲେ ଆପଣଙ୍କୁ 9 ଟଙ୍କା ପଡ଼ୁଛି, 9 ଟଙ୍କା ଆପଣ ଏଇଠି ହିଁ ପେମେଣ୍ଟ କରିପାରିବେ। ପେ 9 ଟଙ୍କା ଲେଖାହେଇଛି, ଆପଣଙ୍କୁ ଆଉ ସେ ମନି ପର୍ସରେ ଖୋଜିବା ପଡ଼ିବ ନାହିଁ। ଯଦି 10 ଟଙ୍କା ଦେଉଛନ୍ତି ଟଙ୍କାଟା ଯଦି ଆପଣଙ୍କୁ କଣ୍ଡକ୍ଟର ଫେରାଇ ହୁଏ ତ ତାଙ୍କ ସହିତ ମଧ୍ୟ ଯୁକ୍ତର୍କ ହୋଇଥାଇପାରେ, ତ ତା ସେ ସମସ୍ୟା ମଧ୍ୟ ସମାଧାନ କରିବ। 9 ଟଙ୍କାରେ ଆପଣ ପହଞ୍ଚିବେ, ଆଉ ଏଇଠି ପେ 9 ରୁପିଜ୍ ଲେଖାହେଇଛି, ଆମେ ତାକୁ କ୍ଲିକ୍ କରୁଛୁ। ଏବେ ଆପଣ ପାଖରେ ଅନେକ ଅପ୍ସନ୍ ଆସିବ, ଆଉ ଆପଣ ପେମେଣ୍ଟ କେଉଁଥିରେ କରିବେ, UPIରେ କରିବେ କି କାର୍ଡ଼ରେ କରିବେ କି ନେଟ୍ ବ୍ୟାଙ୍କିଂରେ କରିବେ କି ୱାଲେଟ୍ରେ କରିବେ, ସେ ଅପ୍ସନ୍ ମଧ୍ୟ ଆସୁଛି। ମୁଁ ୱାଲେଟ୍ରେ ମୋର ଟିକେଟ୍ କରୁଛି, ଫୋନ୍ ପେ, ପେ ନାଓ, ଫୋନ୍ ପେରେ ପେ ନାଓରେ ଅଛି ଅପ୍ସନ୍, ଏଇଠି ସବୁ ଅପ୍ସନ୍ ପଳାଇ ଆସୁଛି। ଏଇଠି ତାପରେ ଇଏ ହେଉଛି ଅପ୍ସନ୍, ଏଇଠି ମୁଁ କ୍ଲିକ୍ କଲା ପରେ OTP ମଧ୍ୟ ଆସିବ, ଆଉ OTP ଆସିଲା ପରେ ମୁଁ ପେମେଣ୍ଟ କରିକି ସେ ପେମେଣ୍ଟ କଣ୍ଡକ୍ଟରକୁ ମଧ୍ୟ ଦେଖିପାରିବି। ଯେମିତି ଆମେ ଦେଖାଉଥିଲୁ କି ଅନ୍ୟ ପେମେଣ୍ଟ ଯେମିତି କରନ୍ତି, ଏଠି ଆମେ ସେହି ପେମେଣ୍ଟ କଲୁ ଅତି ସହଜରେ, ମାତ୍ର କିଛି ସେକେଣ୍ଡ ଭିତରେ ଆପଣ ଆପଣଙ୍କର ସେଇ ପେମେଣ୍ଟ, ଯେଉଁ ବସ୍ ଟିକେଟ୍, ସେ ବସ୍ ଟିକେଟ୍ ମଧ୍ୟ ଆପଣ ବସ୍ରେ ରହିକି ଆପଣ ସିଟ୍ରେ ବସନ୍ତୁ, ଛିଡ଼ା ହୁଅନ୍ତୁ, କିନ୍ତୁ ସେ ଅପ୍ସନ୍ ଆପଣଙ୍କ ପାଖରେ ଅଛି, ଆପଣ ସେ କରିପାରିବେ। ଆମର ଟିକେଟ୍ ହେଇଛି, ଟିକେଟ୍ ହେଲା ପରେ ଗୋଟେ QR କୋଡ଼୍ ଆସିଛି, ସେ QR କୋଡ଼୍ ହିଁ ଟିକେଟ୍ ଆମେ। ହଁ ମ୍ୟାଡ଼ାମ୍, ଆମର ଟିକେଟ୍ ଅଛି, ମ୍ୟାମ୍ ଟିକେ ଆଗକୁ ଆସିବେ, ଆମେ ଟିକେଟ୍ କରୁଛୁ। ଟିକେଟ୍ ହେଲା ପରେ ଏମିତି QR କୋଡ଼୍ ଆସିଛି, ଆଉ ଇଏ QR କୋଡ଼୍ ହିଁ ବୋଧେ ଟିକେଟ୍। ମ୍ୟାଡ଼ାମ୍ ଅନଲାଇନ୍ ଟିକେଟ୍ କରୁଛନ୍ତି ଲୋକମାନେ, ଜାଣିଲେଣି? ଆମେ ବି ଅନଲାଇନ୍ରେ କରୁଛୁ, ଟିକେ ଦେଖିବେ କି ଆମ ଟିକେଟ୍ ଠିକ୍ରେ ହେଇଛି କି ନାହିଁ। ଆପଣ କୋଉଠୁ ଯିବେ? ଆମେ ପଟିଆ ଛକରୁ ଜାଭିୟର ଛକ। ପ୍ରିଣ୍ଟ ବି ବାହାରି ପାରିବ, ତ ଆପଣ କନଫର୍ମ ହେଲେ ମୁଁ ଆପଣଙ୍କ ସହିତ ଯୁକ୍ତ କରିବ ନାହିଁ କି ମୋ ପାଖରେ ପଇସା ନାହିଁ, ପ୍ରୋବ୍ଲେମ୍ ହଉଥିଲା, ସମସ୍ୟା ହଉଥିଲା, ଏ ଟଙ୍କେ 2 ଟଙ୍କା ପାଇଁ କ'ଣ ସମସ୍ୟା ହଉଥିଲା, ମାନେ ସେ ରେଜା ନଥିବ ଆମ ପାଖରେ ବି, ତ ତାଙ୍କୁ ଦେବା ପାଇଁ ତାଙ୍କୁ ବି କହିବେ ଆମ ସହିତ ଆମକୁ କାହିଁକି ଏତେ ଟଙ୍କା ଫେରାଇଲେନି, ତ ଆମେ ବି ଭାବୁଛୁ ଆମ ପାଖରେ ରେଜା ଥିଲେ ତ ଆମକୁ ଆପଣଙ୍କୁ ଦେବୁ, ତ ଆମେ ଭାବୁଛୁ ତାଙ୍କୁ ଆମେ ବି ସେମାନେ ବି ବିରକ୍ତ ହେଉଛନ୍ତି, ଆମକୁ ବି ବିରକ୍ତ ଲାଗୁଛି କାହିଁକି ନା ଆମ ପାଖରେ ରେଜା ନାହିଁ, ନିଜକୁ ବି ଦୁଃଖ ଲାଗୁଛି କାହିଁକି ମୁଁ ତାକୁ ଦେଇପାରିଲିନି, ସେମାନେ ବି ଭାବୁଛନ୍ତି ନାହିଁ ଥାଇକି ବି ଆମକୁ ଦେଲେନି।
ଆପଣ ଆପ୍ଲିକେସନରେ ଆପଣ ଜାଣିପାରିବେ ଆପଣଙ୍କ ବସ୍ କେଉଁଠି ଅଛି, ଆପଣଙ୍କ ବସ୍ରେ କେତେ ଯାତ୍ରୀ ଅଛନ୍ତି, କେତେ ଦୂର ଅଛି ସବୁ ମଧ୍ୟ ଜାଣିପାରିବେ। ଓକେ, ମୁଁ ଏବେଠୁ ୟୁଜ୍ କରିବା ଷ୍ଟାର୍ଟ କରିବି ତାକୁ। ଇଏ ଆପ୍ଲିକେସନ ଅନ୍ତତଃ ସାଧାରଣ ଯାତ୍ରୀଙ୍କ ପାଇଁ ତ ବହୁତ ସୁବିଧା। ଆମ ସହିତ ଅଛନ୍ତି ଡିପୋ ମ୍ୟାନେଜର ପ୍ରଶାନ୍ତ ରାଜୁ ସାର ଅଛନ୍ତି, ସେ ମଧ୍ୟ ଆମକୁ ଅନେକ କଥା କହୁଥିଲେ କି କିଭଳି ଭାବରେ ଏଇ ଆପ୍ଲିକେସନ ସୁବିଧା ହେଇପାରିବ। ଏଥିରେ ଆପଣ ଆଉ ଏକ କଥା ମଧ୍ୟ ଜାଣିପାରିବେ କି ଆପଣ ଯେଉଁ ବସ୍ରେ ଯାତ୍ରା କରୁଛନ୍ତି ସେ ବସ୍ କେଉଁଠିକି ଆପଣ ଯିବେ, ଆପଣଙ୍କର ଜାଗା ଅଛି, ମନେକର ତ ଆମେ ଯେମିତିକି ପଟିଆ ଛକରୁ ଜାଭେର ଛକ ଯାଉଛୁ, ତ ସେଇ ଜାଗାରେ ମଧ୍ୟ ଯେଉଁ ବସ୍ ଆସୁଛି ବସ୍ରେ କେତେ ଭିଡ଼ ଅଛି ତାହା ମଧ୍ୟ ଆପଣ ଜାଣିପାରିବେ, ଆଉ କେମିତି ସେ ବସ୍ କେଉଁ ଜାଗାରେ କେଉଁ ସମୟରେ ପହଞ୍ଚିବ ତାହା ଜାଣିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ଆପଣ ଜାଣିପାରିବେ। ଆଉ ଯେମିତି ଅତି ସହଜରେ ଆମେ ଆପଣଙ୍କୁ ଦେଖିଲୁ କି ଫୋନ୍ ପେରେ ହଉ ବା ଯେକୌଣସି ୱାଲେଟ୍ ହଉ ବା ୟୁ ପି ଆଇ ହଉ, ଯେଉଁ ସୁବିଧା ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି ସେ ସୁବିଧାରେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବ। ଅନ୍ତତଃ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେବ ଆଉ ଆପଣ ୟାଦ୍ୱାରା ସମସ୍ୟା ମଧ୍ୟ ହେବାକୁ ପଡ଼ିବନି। ଇଏ ଯାତ୍ରୀଙ୍କ ପାଇଁ ଏକ ସୁବିଧା, ଆଉ ଇଏ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଇଛି କ୍ରୁଡ୍ ପକ୍ଷରୁ, ଏହା ସାଧାରଣ ଯାତ୍ରୀଙ୍କର ଯାତ୍ରାକୁ ଅତି ମଙ୍ଗଳମୟ କରିବା ପାଇଁ ହିଁ ଇଏ ବ୍ୟବସ୍ଥା ହେଇଛି। ଅନ୍ତତଃ ଏଇ ଆପ୍ଲିକେସନ୍ ବ୍ୟବହାର କଲାପରେ ଯାତ୍ରୀମାନେ ଅତି ସହଜରେ ଯାତ୍ରା କରିପାରିବେ ଆଉ ତାଙ୍କର ସମସ୍ୟା ମଧ୍ୟ ହେବ ନାହିଁ, ଅତି ସହଜରେ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରିପାରିବ, ତାଙ୍କୁ ଅତି ଲାଭଦାୟକ ହେବ ଏହି ଆପ୍ଲିକେସନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।